ଛାତ୍ରଛାତ୍ରୀ, ସୁପ୍ରଭାତ। ନୂତନ ଶକ୍ତିର ଅଭ୍ୟୁତ୍ଥାନ ପ୍ରସଙ୍ଗର ସପ୍ତମ କାଳାଂଶରେ ତୁମମାନଙ୍କୁ ସ୍ୱାଗତ। ମହେନ୍ଦ୍ରପାଳ କେଉଁ ବଂଶର ରାଜା ଥିଲେ? ପ୍ରତିହାର ବଂଶର ରାଜା ଥିଲେ। ଠିକ୍ ଉତ୍ତର। ପ୍ରତିହାରମାନଙ୍କ ରାଜଧାନୀର ନାମ କ'ଣ? କନୌଜ। ଦକ୍ଷିଣ ଭାରତରେ କେଉଁ କେଉଁ ବଂଶର ଶାସକମାନେ ଶାସନ କରୁଥିଲେ? ଚୋଳ, ପାଣ୍ଡ୍ୟ, ହୋୟସାଳ ଏବଂ ଯାଦବ ବଂଶ। ଚୋଳ ସାମ୍ରାଜ୍ୟ କିପରି ସୃଷ୍ଟି ହେଲା, ଆସ ଜାଣିବା। ମୁତ୍ତାରାୟର ନାମକ ଏକ ଛୋଟ ଶାସକ ବଂଶ କାବେରୀ ନଦୀର ତ୍ରିକୋଣଭୂମି ଅଞ୍ଚଳରେ ବାସ କରୁଥିଲେ। ସେମାନେ କାଞ୍ଚିପୁରମର ପଲ୍ଲବ ରାଜବଂଶର କରଦ ରାଜା ଥିଲେ। କରଦ କହିଲେ ଯେ କର ଦିଏ। ଉରାୟୁରର ଚୋଳ ବଂଶର ବିଜୟାଳୟ ମୁତ୍ତାରାୟରମାନଙ୍କୁ ପରାସ୍ତ କରି ତାଞ୍ଜାଭୁର ଅର୍ଥାତ୍ ତାଞ୍ଜୋର ନଗର ସ୍ଥାପନ କଲେ। ତାଙ୍କର ପରବର୍ତ୍ତୀ ବଂଶଧରମାନେ ପଲ୍ଲବ ଏବଂ ପାଣ୍ଡ୍ୟ ରାଜ୍ୟ ଅଧିକାର କରି ଚୋଳ ସାମ୍ରାଜ୍ୟ ସୃଷ୍ଟି କଲେ। ଦଶମ ଶତାବ୍ଦୀରେ ଦକ୍ଷିଣ ଭାରତରେ ସୃଷ୍ଟି ହୋଇଥିବା ରାଜ୍ୟମାନଙ୍କ ମଧ୍ୟରୁ ଚୋଳ ରାଜ୍ୟ ଅନ୍ୟତମ। ପ୍ରଥମ ରାଜରାଜ 985 ଖ୍ରୀଷ୍ଟାବ୍ଦରେ ଚୋଳ ରାଜ୍ୟର ସିଂହାସନ ଆରୋହଣ କରିଥିଲେ। ତାଙ୍କର ରାଜ୍ୟ ଜୟ ବିଷୟରେ ଆସ ଜାଣିବା। ସେ ଚାଲୁକ୍ୟ, ପାଣ୍ଡ୍ୟ ଏବଂ ଚେରୀମାନଙ୍କୁ ପରାସ୍ତ କରିଥିଲେ। ବେଙ୍ଗି ଅର୍ଥାତ୍ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳ ଅଧିକାର କରିଥିଲେ। ପ୍ରଥମ ରାଜରାଜ ଚେରୀମାନଙ୍କୁ ପରାସ୍ତ କରି ତାଙ୍କଠାରୁ ବିଶାଳ ସୈନ୍ୟବାହିନୀ ଛଡ଼ାଇ ଆଣିଥିଲେ। ବିଭିନ୍ନ ରାଜ୍ୟ ଜୟ କରି ଏକ ବିଶାଳ ସାମ୍ରାଜ୍ୟ ସୃଷ୍ଟି କରିଥିଲେ। 1000 ଖ୍ରୀଷ୍ଟାବ୍ଦରେ ତାଙ୍କ ରାଜ୍ୟର ଜମି ମାପ କାର୍ଯ୍ୟ ସମାପ୍ତ କରିଥିଲେ। ପ୍ରଥମ ରାଜରାଜ ଧର୍ମ କ୍ଷେତ୍ରରେ ସହନଶୀଳତା ଅବଲମ୍ବନ କରିଥିଲେ। ତାଞ୍ଜୋରଠାରେ ଥିବା ରାଜରାଜେଶ୍ୱର ଶିବ ମନ୍ଦିର ଓ ବିଷ୍ଣୁ ମନ୍ଦିର ତାଙ୍କର ଅକ୍ଷୟ କୀର୍ତ୍ତି। ନେଗାପତ୍ତନମଠାରେ ଏକ ବୌଦ୍ଧ ମନ୍ଦିର ନିର୍ମାଣରେ ସହାୟତା କରିଥିଲେ। ଆସ ଜାଣିବା ତାଙ୍କ ବାଣିଜ୍ୟ ବିଷୟରେ। ସମୁଦ୍ର ପଥରେ ମସଲା, ଚା, ମୂଲ୍ୟବାନ ପଥର, କାର୍ପାସ ବସ୍ତ୍ର ଆଦି ପଶ୍ଚିମ ଏସିଆକୁ ପଠାଇ ବହୁ ଅର୍ଥ ଉପାର୍ଜନ କରି ନିଜ ରାଜ୍ୟକୁ ସମୃଦ୍ଧ କରିଥିଲେ। ପିଲାଏ, କହିଲ, ରାଜାଙ୍କ ପରେ ସିଂହାସନରେ କିଏ ବସେ? ରାଜାମାନଙ୍କ ବଡ଼ ପୁଅମାନେ ବସୁଥିଲେ। ଠିକ୍ ସେହିପରି ପ୍ରଥମ ରାଜରାଜଙ୍କ ପରେ ତାଙ୍କ ପୁତ୍ର ରାଜେନ୍ଦ୍ର ଚୋଳ 1012 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ପିତାଙ୍କ ପରି ସେ ଥିଲେ ଏକ ବିଚକ୍ଷଣ ଯୋଦ୍ଧା। ତାଙ୍କ ସମୟରେ ନୌବାହିନୀର ଦକ୍ଷତା ବୃଦ୍ଧି ପାଇଥିଲା। ରାଜେନ୍ଦ୍ର ଚୋଳ ପଲ୍ଲବ ଏବଂ ଗଙ୍ଗମାନଙ୍କୁ ପରାସ୍ତ କରିବା ସହିତ ଓଡ଼ିଶା ମଧ୍ୟ ଦେଇ ସୈନ୍ୟ ଚାଳନା କରି ଗଙ୍ଗାନଦୀ କୂଳରେ ପାଳମାନଙ୍କୁ ପରାସ୍ତ କରିଥିଲେ। ସେ ନିଜର ସୁଦୃଢ଼ ନୌବାହିନୀ ସାହାଯ୍ୟରେ ସିଂହଳ ଅଧିକାର କରିଥିଲେ। ଦକ୍ଷିଣ ଏସିଆର କେତେକ ରାଜ୍ୟ ଜୟ କରିଥିଲେ। ଏହାଦ୍ୱାରା ଏକ ବିଶାଳ ଚୋଳ ସାମ୍ରାଜ୍ୟ ଗଠିତ ହୋଇଥିଲା। ରାଜେନ୍ଦ୍ର ଚୋଳ ଥିଲେ ଜଣେ ଜନମଙ୍ଗଳକାରୀ ରାଜା। ପିଲାମାନେ, କହିଲ, ଜନମଙ୍ଗଳକାରୀ ରାଜା କାହାକୁ କହିବା? ଯେଉଁ ରାଜା ଲୋକମାନଙ୍କ ଉପକାର ପାଇଁ କାମ କରନ୍ତି, ତାଙ୍କୁ ଜନମଙ୍ଗଳକାରୀ ରାଜା କହିବା। ହଁ, ଠିକ୍ କହିଛ। ତାହେଲେ ରାଜେନ୍ଦ୍ର ଚୋଳ କ'ଣ ସବୁ କରିଥିବେ? କୃଷିର ଉନ୍ନତି ପାଇଁ ସେ ବହୁ କେନାଲ ଓ ହ୍ରଦ ଖନନ କରିବା ସହ ଅନେକ ନଦୀବନ୍ଧ ମଧ୍ୟ ନିର୍ମାଣ କରିଥିଲେ। ତାଙ୍କ ଆଦେଶରେ ଚୋଳ ରାଜ୍ୟରେ ବହୁ ଦେବାଦେବୀ, ରାଜା ଓ ରାଣୀଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ନିର୍ମାଣ କରାଯାଇଥିଲା। ସେଗୁଡ଼ିକ ମଧ୍ୟରୁ ନୃତ୍ୟ ମୁଦ୍ରାରେ ଶିବ ବା ନଟରାଜଙ୍କ ମୂର୍ତ୍ତି ଅତ୍ୟନ୍ତ ମନୋରମ ଓ ଆକର୍ଷଣୀୟ। ଚୋଳମାନଙ୍କର ରାଜଧାନୀ ଥିଲା ତାଞ୍ଜାଭୁର। ତ୍ରୟୋଦଶ ଶତାବ୍ଦୀର ଶେଷ ଭାଗକୁ ରାଜେନ୍ଦ୍ର ଚୋଳଙ୍କ ଉତ୍ତରାଧିକାରୀମାନେ ଅତ୍ୟନ୍ତ ଦୁର୍ବଳ ହୋଇଥିଲେ। ଏହା ଫଳରେ ମୁସଲମାନମାନଙ୍କ ଆକ୍ରମଣ ଦ୍ୱାରା ଚୋଳ ରାଜ୍ୟର ପତନ ଘଟିଲା। ବର୍ତ୍ତମାନ କେତୋଟି ପ୍ରଶ୍ନର ଉତ୍ତର ଦିଅ। ରାଜେନ୍ଦ୍ର ଚୋଳ କିଏ? ରାଜେନ୍ଦ୍ର ଚୋଳ ପ୍ରଥମ ରାଜରାଜଙ୍କ ପୁଅ। ପ୍ରଥମ ରାଜରାଜ କେତେ ଖ୍ରୀଷ୍ଟାବ୍ଦରେ ଜମି ମାପ କାର୍ଯ୍ୟ ସମାପ୍ତ କରିଥିଲେ? 1000 ଖ୍ରୀଷ୍ଟାବ୍ଦରେ। ରାଜେନ୍ଦ୍ର ଚୋଳ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? 1012 ଖ୍ରୀଷ୍ଟାବ୍ଦରେ। ତାଞ୍ଜୋର ବା ତାଞ୍ଜାଭୁର କେଉଁ ରାଜ୍ୟରେ ଅବସ୍ଥିତ? ତାମିଲନାଡୁରେ ଅବସ୍ଥିତ। ହଁ ପିଲାଏ, ତୁମେମାନେ ସମସ୍ତେ ଭଲ ଉତ୍ତର ଦେଲ। ବର୍ତ୍ତମାନ ସାରାଂଶକୁ ଜାଣିବା। 1, ଚୋଳବଂଶ ଦଶମ ଶତାବ୍ଦୀରେ ଦକ୍ଷିଣ ଭାରତରେ ସୃଷ୍ଟି ହୋଇଥିବା ରାଜ୍ୟରେ ଶାସନ କରୁଥିଲେ। 2, ଚୋଳ ବଂଶର ରାଜା ପ୍ରଥମ ରାଜରାଜ 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତାଙ୍କ ପରେ ତାଙ୍କ ପୁତ୍ର ରାଜେନ୍ଦ୍ର ଚୋଳ 1012 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। 4, ଚୋଳମାନଙ୍କର ରାଜଧାନୀ ଥିଲା ତାଞ୍ଜାଭୁର, ତାଞ୍ଜୋର। ତୁମ ପାଇଁ କାମ। ପ୍ରଶ୍ନ 1, ଚୋଳମାନଙ୍କର ରାଜ୍ୟ ଶାସନ ବିଷୟରେ ସଂକ୍ଷେପରେ ଲେଖ। ପ୍ରଶ୍ନ 2, ଜଣେ ଜନମଙ୍ଗଳକାରୀ ରାଜା ରାଜ୍ୟର କି କି ଉନ୍ନତି ସାଧନ କରିଥାନ୍ତି ଲେଖ। ପ୍ରଶ୍ନ ଦୁଇଟିର ଉତ୍ତର ନିଶ୍ଚିତ ଲେଖିବ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।